ପୃଥିବୀରେ ଥିବା ଚାରୋଟି ଏମିତି ପ୍ରାଣୀ ଯାହାଙ୍କର କାମ ପୁରା ବିଚିତ୍ର ଅଟେ। ନମ୍ବର 1, ଏ ହେଉଛି କିଛି ଘନ ଜଙ୍ଗଲରେ ମିଳୁଥିବା ଏକ ହ୍ୟାରି ବେଙ୍ଗ, ଯାହାକୁ ବିପଦ ଆଶଙ୍କା ହେବା ମାତ୍ରେ ଏହାର ଶରୀରର ତୀକ୍ଷ୍ଣ ହାଡ଼ ଏହାର ଆଙ୍ଗୁଠିକୁ ଚିରି ବାହାରକୁ ପଳାଇ ଆସେ ଏବଂ ସ୍ଥିତି ଠିକ ହେବା ମାତ୍ରେ ପୁଣି ଭିତରକୁ ପଳାଏ। ନେକ୍ସଟ, ଏ ସକର ମାଛ ବଡରୁ ବଡ ମାଛ ଦେହରେ ଯାଇ ଲାଖିଯାଏ। ପଛରେ ସେ ମାଛ ନିଜେ ବି ଚାହିଁଲେ ଏହାକୁ କାଢିପାରେ ନାହିଁ। ଶିକାର ସମୟରେ ବାହାରିଥିବା କିଛି ଅଂଶକୁ ଖାଇ ଏ ବଞ୍ଚିଥାଏ, କିନ୍ତୁ ଏହା ଭୁଲରେ ଭାରତର ସମୁଦ୍ରରେ ମିଳିଥାଏ। ଆଉ ଏଥିପାଇଁ ଲୋକ ଏ ମାଛକୁ ବାନ୍ଧି ସମୁଦ୍ରରେ ଛାଡି ଦିଅନ୍ତି। ମାଛର କାମ ହେଲା ଲାଖିବା, ଆଉ ସିଏ ଯାଇ ଲାଖେ, ଆଉ ଯାହା ଉପରେ ଲାଖେ ତାକୁ ହିଁ ତ ଆପଣ ପରଦିନ ହୋଟେଲର ମେନୁରେ ଦେଖନ୍ତି। ନେକ୍ସଟ, ପୃଥିବୀ ଭିତରେ ଲାଭା ଅଛି ଆଉ ଏହା ସମୁଦ୍ରରେ ମଧ୍ୟ ବାହାରିଥାଏ। ଏହି ଫୁଟୁଥିବା ବିଷାକ୍ତ ପାଣିରେ ଧଳା ସାର୍କ ନାମକ ଏକ ମାଛ ମିଳିଥାଏ। ଯଦି ମଣିଷ ଏହି ପାଣିକୁ ଯାଏ, ତେବେ ସେ ଆଳୁ ପରେ ସିଝିଯିବ। ନେକ୍ସଟ, ଏ ହେଉଛି ଦୁନିଆର ସବୁଠାରୁ ସାହସୀ ଜୀବ ହନି ବ୍ୟାଜର। ସେ ବାଘ ହେଉ କିମ୍ବା ସାପ, ସମସ୍ତେ ଏଠାରୁ ଦୂରେଇ ରହିବାକୁ ଚାହାନ୍ତି। ଲଢିବା ବେଳେ ଗଧ ଠାରୁ ମଧ୍ୟ ଖରାପ ଶବ୍ଦ କାଢେ। ଯଦି କିଏ ଏହାକୁ ମାରି ବି ଦିଏ, ତ ଏହାର ଚମଡ଼ା ଏତେ ମୋଟା ହୋଇଥାଏ କି ସେଇ ଜୀବର ଅବସ୍ଥା ଢିଲା ହୋଇଥାଏ। ଏହାପରେ ମଧ୍ୟ ଏହାର ଭିତରେ ମାଲ ନା ସମାନ ହିଁ ଥାଏ, ଆଉ ସେ ପୁଣି ବିନା ପୁଷ୍ଟିକର।